ହଁ କୃଷ୍ଣ, ଏ ଘଡ଼ଘଡ଼ି ସମୟରେ କୁଆଡ଼େ ଯାଉଛ? ଜୋରସେ ଘଡ଼ଘଡ଼ି ହେଉଛି ତ ମୁଁ ଏ ଗଛ ତଳେ, ବଡ଼ ଗଛ ତଳକୁ ଯାଉଛି ମୁଁ। ତୁମମାନଙ୍କ ପାଇଁ, ଏଇଠି ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ତାଙ୍କମାନଙ୍କ ପାଇଁ, ତ ଘଡ଼ଘଡ଼ିରୁ ବଞ୍ଚିବା ପାଇଁ ଗଛ ତଳ ସମ୍ପୂର୍ଣ୍ଣ ଭାବେ ନିରାପଦ ନୁହେଁ। ତ ଯଦି ବି କେଉଁ ଜାଗାରେ କାମ କରୁଛ, ତୁମେ ଫସି ଯାଉଛ, ତ ତା ପାଖାପାଖି ଦେଖ ଯେ କୋଠା ଘର କେଉଁଠି ଅଛି। ଯଦି କୋଠା ଘର ନାହିଁ, ତ ତୁମେ ବେଷ୍ଟ ଥିଙ୍ଗ ହେଉଛି ତୁମେ ଦୁଇ ପାଦକୁ ଏମିତି ଯୋଡ଼ିଦେବ, ଦୁଇଟାକୁ ନେଡ଼ି ଲାଗିବ, କାନକୁ ବହୁତ ଭଲ ଭାବରେ ଦାବି କରି ଏମିତି ବସି ପଡ଼ିବ, ମାଟି ତଳେ ବସି ପଡ଼ିବ। ଆଉ ଗୋଟେ କଥା ମନେ ରଖିବ ଯେ କେବେ ଗଛ ତଳକୁ ଯିବନି, ଇଲେକ୍ଟ୍ରିକ୍ ଖୁଣ୍ଟ କି ମୋବାଇଲ ଟାୱାର, ତ ତା ତଳକୁ ବି ଯାଇକି କେବେ ବଞ୍ଚିବା ପାଇଁ ଚେଷ୍ଟା କରିବନି। ତ କାହିଁକି ନା ଯେଉଁଠି ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ କି ପାଣି ବି, ତ ଏସବୁ ଜାଗାରେ ଘଡ଼ଘଡ଼ି ଏଠିକି ଯେଉଁ ଚଡ଼ଚଡ଼ି ତ ଅଧିକ ମାନେ ଆଟ୍ରାକ୍ଟ ହେଇକି ଆସେ, ଏଠି ଆସିକି ପଡ଼ିଥାଏ। ତ ମୁଁ ଯାହା କହିଲି, ତ ଏଇଟା ସବୁଠୁ ବେଷ୍ଟ ଥିଙ୍ଗ, ଏମିତି ବସି ପଡ଼ିବ, ନହେଲେ ପାଖାପାଖି ଜାଗା କୋଠା ଘରେ ଯାଇକି ରହିଯିବ। ଆଉ ଗୋଟେ କଥା, କୃଷି କାମ କରୁଥିବା ଯଦି ବି କିଛି ଲୁହା ଜିନିଷ ତୁମ ହାତରେ ଅଛି, ତାକୁ ବି ମାଟି ତଳେ ଥୋଇଦେବ।